ହେଇଟି ଶୁଭୁଛି ତମେ ଏଇଠି ବସିକିରି ପେପର ପଢୁଛ ବୁଝିଲ। ଦମକଳ ଗାଡ଼ି ଏପଟେ ଗଲାଣି ତମେ ଜାଣିଛ ନା ନାଇଁ କ'ଣ ସେପଟ ସାଇଡ଼ରେ ନିଆଁ ବୋଧେ ଲାଗିଯାଇଛି ବୁଝିଲ। ଧୂଆଁ ଯେ ଆକାଶକୁ ସେ ଧୂଆଁ ଉଠିଲାଣି। ହଁ ବା ଦମକଳ ଗାଡ଼ି ଏପଟେ ଏବେ ଗଲା କ'ଣ ହେଇଛି କେଜାଣି। ଆସ ଆସ ଦେଖିଆ ଆସ ତମେ ସେ ପେପର ପଛେ ପଡ଼ିଛି ପେପର ଥିରେ ଆସ ବୁଝିଲ। ମୋତେ ଲାଗୁଛି କ'ଣ କହିଲ ବୋଧେ ଗ୍ୟାସ୍ ସିଲିଣ୍ଡର ବୋଧେ ଫାଟିଯାଇଛି ବୁଝିଲ। ସର୍ଟ ସର୍କିଟ୍ ହେଇଯାଇଥିବ ହଁ ନହେଲେ ସର୍ଟ ସର୍କିଟ୍ ହେଇଯାଇଥିବ। ଆଜିକାଲି ତ ଯେଉଁ ସର୍ଟ ସର୍କିଟ୍ ହେଉଛି କହିବାକୁ ନାହିଁ। କାହାର ତ ଗୋଟେ ଫ୍ରିଜ୍ ବାରଷ୍ଟ ହେଇଯାଇଥିଲା। ହଁ ଗ୍ୟାସ୍ ସିଲିଣ୍ଡର ଯଦି ଫାଟି ଯାଇଥାନ୍ତା ତ ତାର ମାନେ ଅବସ୍ଥା ହିଁ ଆଉ ନଥିବ। ସର୍ଟ ସର୍କିଟ୍ ହେଇଯାଇଥିବ। ମୋତେ କାହିଁ ଲାଗୁଛି କହିଲ ମୋତେ ଲାଗୁଛି ବୋଧେ ଚୁଲିରେ ରୋଷେଇ କରୁଥିଲା ହେଲା ସେଇଥିରୁ ବୋଧେ ନିଆଁ ଲାଗିଯାଇଛି। ଏ ନାଇଁ ହେ ଆଜିକାଲି ତ ଗ୍ୟାସ୍ ସମସ୍ତଙ୍କର ଚୁଲି କାହାର ଯାହା ନା ହଁ ଏମିତି ହେଇଥିବ ବୁଝିଲ। ସେ ସ୍ୱାମୀଟା ସେ ସ୍ତ୍ରୀଟାକୁ କିରୋସିନ ପକେଇ ନିଆଁ ଲଗେଇ ଜାଳି ଦେଇଥିବ। ଏଇଟା ତ ଆଜିକାଲି ନିଶ୍ଚିତ। ଏ ଛାଡ଼ ହେ ସେ ପର କଥାରେ ଆମକୁ କ'ଣ ମିଳିବ। ହଁ ଛାଡ଼ ସେ ପର କଥାରୁ ଆମକୁ କ'ଣ ମିଳିବ। ପୋଲିସ ଗାଡ଼ି କ'ଣ ଆଇଲାଣି। ହଁ ଏଥର ମୁଁ ନିଶ୍ଚିତ ସେ ସ୍ୱାମୀଟା ହିଁ ସେ ସ୍ତ୍ରୀଟାକୁ କିରୋସିନ ପକେଇ ମାରିଦେଇଛି। ଏ ନାରୀ ନିର୍ଯାତନା ଶୁଣିଲେ ମୋ ହାର୍ଟରେ ନିଆଁ ହେଇଯାଉଛି। ହେଠି ଏପଟେ ତରକାରୀ ପୋଡ଼ିଗଲାଣି। ଓହୋ ଆଙ୍କର ଆଉ କିଛି ନାହିଁ। ପୁଣି ଖାଲି ତରକାରୀ ପଡ଼ିଗଲା ପୁଣି ଖାଲି ଖାଇବାକୁ ଖାଲି ଖାଇବି 24 ଘଣ୍ଟା ଖାଲି ଖାଇବା କଥା। ମଣିଷକୁ ଟିକେ ଶାନ୍ତିରେ କୋଉଟା ଦେଖିବାକୁ କରିବାକୁ ତରକାରୀଟା ଯଦି ପଡ଼ିଗଲା ତମେ ଟିକେ ଓହ୍ଲେଇ ଦେଲେ ହବନି। ଘରେ ଟିକେ ଶାନ୍ତିରେ ରଖେଇଥିବ କ'ଣ ହେଇଥିବ।